ଗୋଟିଏ ଯୁବତୀ ଏକ କୂଅ ପାଖରେ ମାଠିଆରେ ପାଣି ଭରୁଥିଲା। ସେହି ସମୟରେ ଏକ ଯୁବକ ସେଠାକୁ ଆସି ସେ ଯୁବତୀଟିକୁ ପାଣି ପିଇବାକୁ ମାଗିଲା। ଖୁସିରେ ଯୁବତୀଟି ତାକୁ ପାଣି ପିଆଇଲା। ପାଣି ପିଇବା ପରେ ଯୁବକଟି ଯୁବତୀକୁ ପଚାରିଲା, କ'ଣ ଆପଣ ମୋତେ କହିପାରିବେ କି, କାହିଁକି ଭଗବାନ ବି କୌଣସି ସ୍ତ୍ରୀର ଚରିତ୍ର ବିଷୟରେ କହିପାରନ୍ତି ନାହିଁ? ଏତିକି କହିବାରୁ ସେ ଯୁବତୀଟି ଜୋରରେ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ! ତାର ଗର୍ଜନ ଶୁଣି ଗାଁ ଲୋକମାନେ କୂଅ ଆଡ଼କୁ ଧାଇଁବାକୁ ଲାଗିଲେ। ସେତେବେଳେ ଯୁବକଟି କହିଲା, ଆପଣ ଏମିତି କାହିଁକି କରୁଛନ୍ତି? ଯୁବତୀଟି କହିଲା, ମୋ ପାଟି ଶୁଣି ଗାଁ ଲୋକ ଆସି ତୁମକୁ ବହୁତ ପିଟନ୍ତୁ, ଏତେ ପିଟନ୍ତୁ କି ତମ ହୋସ୍ ଠିକଣାକୁ ଆସିଯାଉ। ଏକଥା ଶୁଣି ଯୁବକଟି କହିଲା, ମୋତେ କ୍ଷମା କର, ମୁଁ ତ ତୁମକୁ ଏକ ଭଲ ଓ ଚରିତ୍ରବାନ ନାରୀ ଭାବୁଥିଲି। ସେହି ସମୟରେ ଯୁବତୀଟି କୂଅ ପାଖରେ ରଖିଥିବା ମାଠିଆର ପାଣିକୁ ନିଜ ଉପରେ ଢାଳିଦେଲା ଏବଂ ନିଜ ଶରୀରକୁ ପୁରା ଓଦା କରିଦେଲା। ଏହି ସମୟ ଭିତରେ ଗାଁ ଲୋକ ଆସି ସେଠାରେ ପହଞ୍ଚିଗଲେ। ଗାଁ ଲୋକ ପଚାରିଲେ କି କ'ଣ ହେଲା? ଯୁବତୀଟି କହିଲା, ମୁଁ କୂଅରେ ପଡ଼ିଯାଇଥିଲି, କିନ୍ତୁ ଏ ଭଲ ଲୋକଟି ମୋତେ ବଞ୍ଚାଇ ଦେଲେ। ଯଦି ଏ ଲୋକଟି ଏଠାରେ ନଥାନ୍ତା, ମୋ ଜୀବନ ଚାଲି ଯାଇଥାନ୍ତା। ଗାଁ ଲୋକ ତା'ର ଖୁବ୍ ପ୍ରଶଂସା ଓ ଆଦର ସତ୍କାର କଲେ। ଯେତେବେଳେ ଗାଁ ଲୋକ ଚାଲିଗଲେ, ଯୁବତୀଟି କହିଲା, ଏବେ ବୁଝିଲ ନାରୀର ଚରିତ୍ର? ଯଦି ତମେ ନାରୀକୁ ଦୁଃଖ ଦେବ, ତାଙ୍କୁ ହଇରାଣ କରିବ, ସେ ତୁମର ସବୁ ସୁଖ ଛଡ଼େଇ ନେବେ। ଯଦି ତୁମେ ତାକୁ ଖୁସି ରଖିବ, ସେ ତୁମକୁ ମୃତ୍ୟୁ ମୁଖରୁ ବି ଛଡ଼େଇ ଆଣିବେ। କାହାଣୀଟି ଯଦି ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।